ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ LRP ପ୍ରୋଗ୍ରାମ ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ସେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପାଇଁ ଆମେ ଲେସନ୍ ନୋଟ୍ କିପରି ଭାବରେ ଲେଖିବା। ସାଧାରଣତଃ ବିଦ୍ୟାଳୟରେ ଆମେ ଲେସନ୍ ନୋଟ୍ ଲେଖୁଛୁ, ସେ ଲେସନ୍ ନୋଟ୍ କିପରି ଭାବରେ ମେଣ୍ଟେନ୍ କରିବା, କିପରି ଭାବରେ ଲେଖିବା, ସେ ବିଷୟରେ ମୁଁ ଆଜି ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି ବା ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖା ଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ ଆପଣଙ୍କ ଆଗରେ ଏକ ପେଜ୍ ଓପନ୍ ହୋଇକି ଅଛି, ଏଇଟା ହେଉଛି ଲେସନ୍ ଯେଉଁ ଡାଏରୀ, ଲେସନ୍ ଡାଏରୀର ଏଇଟା ଲେସନ୍ ପ୍ଲାନ୍ ନୁହେଁ, ଲେସନ୍ ଡାଏରୀର ଗୋଟେ ମଡ଼େଲ, ଯେଉଁଟାକି ଡେଟ୍ ଅଛି, ପିରିୟଡ଼ ଅଛି, କ୍ଲାସ୍ ଅଛି, ସବଜେକ୍ଟ ଅଛି, ଟପିକ୍ ଅଛି, ସବ୍ ଟପିକ୍ ଅଛି, ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଟୁ ବି ଟେକେନ୍ ଅପ୍ ଅଛି, TLM ଟୁ ବି ୟୁଜ୍ଡ ଅଛି, ଏବଂ ଆଉ ଗୋଟେ ସାଇଟ୍ରେ ଅଛି ଇଭାଲୁଏସନ୍ କ୍ୱେଶ୍ଚନ୍, ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ, ପ୍ରୋଜେକ୍ଟ ୱାର୍କ ଟୁ ବି ଆସାଇଣ୍ଡ, ସିଗ୍ନେଚର୍ ଅଫ୍ ଦି ଟିଚର୍, ସିଗ୍ନେଚର୍ ଅଫ୍ ଦି ହେଡ଼ମାଷ୍ଟର୍ ଆଣ୍ଡ ରିମାର୍କସ୍। ଯଦି ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ସହକାରେ ଦେବି, ତେବେ ଆପଣମାନେ ଦେଖନ୍ତୁ 15 ତାରିଖ ଯେଉଁଟାକି ଶନିବାର ଥିଲା, ଯେହେତୁ ପ୍ରଥମ ପିରିୟଡ଼ଟା ଡ୍ରିଲ୍ ହୁଏ, ତେଣୁ ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ ଆମେ ତୃତୀୟ କ୍ଲାସ୍ରେ ପ୍ରଥମେ ନେଇଥିଲୁ, ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ଟା ମାନେ ତୃତୀୟ ଆଉ ପଞ୍ଚମରେ ନିଆ ହୋଇଥିଲା। ଦେଖନ୍ତୁ ଯେ ତୃତୀୟରେ ଯଦି ଆପଣମାନେ ଦେଖିବେ, ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ ତୃତୀୟରେ ମୁଁ EVS ନେଇଥିଲି LRPର, ଯେଉଁଟାକି ଥିଲା ଆମ ଗାଁ, ଏବଂ ଆମ ଗାଁ ଯେଉଁଟାକି ଥିଲା, ତେଣୁ ଆପଣମାନଙ୍କର ଥିଲା ସେଇଟା ହେଉଛି ହେଉଛି ଶନିବାର ଥିଲା, ଏବଂ ସେଇଟା ଯେହେତୁ ଫାର୍ଷ୍ଟ ପିରିୟଡ଼ ଡ୍ରିଲ୍ ଥିଲା, ସେକେଣ୍ଡ ଥାର୍ଡ଼ ପିରିୟଡ଼ ଆମେ ନେଇଥିଲୁ, ତୃତୀୟ ପଞ୍ଚମରେ ହେଉଛି ଡୁଆଲ୍ କ୍ଲାସ୍ ନେଇଥିଲୁ। ଯେହେତୁ ଡୁଆଲ୍ କ୍ଲାସ୍ ନିଆ ହୋଇଛି, ତେଣୁ ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ ମିଶାଇକି ନିଆ ହୋଇଛି, ତେଣୁ EVS ନିଆ ହୋଇଛି, ସବଜେକ୍ଟ EVS ମାନେ ଆପଣମାନଙ୍କ LRPର EVS ନିଆ ହୋଇଥିଲା, ଟପିକ୍ ଥିଲା ଆମ ଗାଁ। ଆମ ଗାଁରେ ଆକ୍ଟିଭିଟି 3 ଚାଲିଥିଲା, ଆକ୍ଟିଭିଟି 3ରେ ମୁଁ ଥିଲି କୋଷ୍ଟମରେ ଥିବା, ଦେଖନ୍ତୁ ଟପିକ୍ରେ ଆମ ଗାଁ ଲେଖିଲା, ସବ୍ ଟପିକ୍ ଆପଣ ଆଉ ଯାହା ଥିବ ଲେଖିପାରିବେ, ଲର୍ଣ୍ଣିଂ ଆକ୍ଟିଭିଟି ଟୁ ବି ଟେକେନ୍ ପିରିୟଡ଼ ରହିଲା ହେଉଛି ଆପଣ ସେକେଣ୍ଡ ଥାର୍ଡ଼ କ୍ଲାସ୍ ବି ରହିଲା। ତ ଏଇଠି ଯେଉଁ ଲର୍ଣ୍ଣିଂ ଆକ୍ଟିଭିଟି ଆମେ ନେଲେ ଆକ୍ଟିଭିଟି 3 ନେଇଥିଲେ, କୋଷ୍ଠମ୍ଭରେ ଥିବା ମୁହଁର ବିଭିନ୍ନ ଅଂଶ ସହିତ କୋଷ୍ଠମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟ ଗାରଟାଇନ୍ ଯୋଡ଼ିବା, ଏଇଟା ଥିଲା ଆମର ଆକ୍ଟିଭିଟିଟା। ତ ଠିକ୍ ଅଛି, ଏଇ ଆକ୍ଟିଭିଟିରେ ଆମେ TLM ଯାହା ବି ନେଇଥିବା ଲେଖିବା, ଯେହେତୁ ମୁଁ କିଛି ଲେଖି ନାହିଁ, ଆପଣମାନେ TLM ଯାହା ବି ଲେଖିଥିବେ, ହେଉଛି ମୁହଁର ଛବି ହୁଅନ୍ତୁ ବା ଯାହା ବି ହୁଅନ୍ତୁ ଆପଣମାନେ ଲେଖିବେ, ଏବଂ ତାପରେ ଆପଣମାନେ ଯଦି ଯିବେ ଆର ପେଜ୍କୁ ଇଭାଲୁଏସନ୍ କ୍ୱେଶ୍ଚନ୍, ଆଖି କ'ଣ କରେ ଦେଖିବା, କାରଣ ମାନେ ଆଖିର ଚିତ୍ର ଥିବ ଆଖି ଦେଖିବା, କାନର ଚିତ୍ର ଥିବ କାନ ଶୁଣିବା, ଜିଭର ଚିତ୍ର ଥିବ ଜିଭ ଚାଖିବା, ଏଗୁଡ଼ା କରିପାରିବେ। ତା'ପରେ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ କ'ଣ ରହିବ, ନା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଜାଣିବ, ଯେଉଁଟାକି ତା'ର ବହି ଉପରେ ଲେଖା ହେଇଛି, ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ ଆପଣମାନେ ଦେଖିବେ, ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଆପଣମାନେ ପିଲାଟି ଜାଣିପାରିବ, ତା'ର ହେଲା ଲର୍ଣ୍ଣିଂ ଆଉଟକମ୍ସ। ପ୍ରୋଜେକ୍ଟ ୱାର୍କ ବି ଆସାଇଣ୍ଡ କିଛି ଏଠି ନାହିଁ, ସିଗ୍ନେଚର୍ ଅଫ୍ ଦି ଟିଚର୍ ମାରିବେ, ତା'ପରେ ଆମର ଦେଖନ୍ତୁ ହେଡ଼ମାଷ୍ଟର୍ ସାଇନ୍ ମାରିଛନ୍ତି। ତ ଏଇଭଳିଆ ଭାବରେ ଆପଣ ଲେସନ୍ ନୋଟ୍ କରିବେ। ତା'ପରେ ଯଦି ସେ କ୍ଲାସ୍ ଭିର ମୁଁ ଯେଉଁ LRP ନେଲି, ଭିର LRPରେ ଦେଖନ୍ତୁ କ'ଣ ଅଛି, ନା ଯେଉଁ ଭିର LRPରେ ରହିଲା ଯେ ଉଦ୍ଭିଦର ବିଭିନ୍ନ ଅଂଶ ରହିଲା, ଟପିକ୍ ରହିଲା ଉଦ୍ଭିଦର ବିଭିନ୍ନ ଅଂଶ, ଆକ୍ଟିଭିଟି 4 ଥିଲା ଉଦ୍ଭିଦର ବିଭିନ୍ନ ଅଂଶର, ମାନେ ଆଗରୁ 3-4 ଆକ୍ଟିଭିଟି ଯେଉଁ ଆପଣ କୋର୍ଟ ରେଜିଷ୍ଟର ଦେଖିକି କାମ କରିବେ, କୋର୍ଟ ରେଜିଷ୍ଟର ମୋର ଏଇଟା ପଡ଼ୁଥିଲା ଆକ୍ଟିଭିଟି 4, ଆକ୍ଟିଭିଟି 4 ଥିଲା ପ୍ରଧାନମୂଳ ଗୁଚ୍ଛମୂଳ ବା ଶାଖା ଥିବା ଗଛ, ଶାଖା ନଥିବା ଗଛର ନାମକୁ କଠରେ ଲେଖିବାଟା ଥିଲା ଆକ୍ଟିଭିଟି 4। ତ ଆକୁ TLM ମଧ୍ୟ ନିଆ ହୋଇଥିଲା, ଯେଗୁଡ଼ାକ ପ୍ରଧାନମୂଳ କେ ଗଛ, ଗୁଚ୍ଛମୂଳ କିଏ ଗଛ, ଶାଖା ଥିବ, ତା ବିଷୟରେ ଆପଣ ବିଭିନ୍ନ ପ୍ରକାର TLM ନେଇପାରିବେ। ନେଇକି ତା'ର ବର୍ତ୍ତମାନ ଯେଉଁ ଆସିବେ, ତା'ର ହେଉଛୁ ପ୍ରଧାନମୂଳ ଥିବା ଗଛ ବକ୍ସରେ ଲେଖିବେ, ଗୁଚ୍ଛମୂଳ ଥିବା ଗଛ ପିଲାମାନେ ଇଭାଲୁଏସନ୍ କ୍ୱେଶ୍ଚନ୍ ଥିଲା ବକ୍ସରେ ଲେଖିବେ। ତ ଏଇଟା ଇଭାଲୁଏସନ୍ କ୍ୱେଶ୍ଚନ୍ ଥିଲା, ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ ଆପଣମାନଙ୍କ ଥିଲା ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କରିବେ, ଏଇଟା ଥିଲା। ତା'ପରେ ମୁଁ ସାଇନ୍ ମାରିଥିଲି, ଦେଖନ୍ତୁ ସିଗ୍ନେଚର୍ ଅଫ୍ ଦି ଟିଚର୍। ତ ଏଇଟା ଥିଲା ଆପଣମାନଙ୍କର ହେଉଛି କେତେ ତାରିଖର, ନା 15 ତାରିଖର, ସେ ଏକ 16 ତାରିଖର ସନ୍ଡେ ଥିଲା, 17 ତାରିଖର ଦେଖନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ, ଫାର୍ଷ୍ଟ ପିରିୟଡ଼ ସେକେଣ୍ଡ ଏବଂ ତୃତୀୟ ଶ୍ରେଣୀ ମୁଁ ନେଇଛି, ଓଡ଼ିଆ ଆସିଛି, ତୃତୀୟ ଶ୍ରେଣୀ ମୋର ଅଛି ଯେଉଁଟା LRPରେ, ଏବଂ ଏଇଟା ଆସିଛି ଓଡ଼ିଆ, ଓଡ଼ିଆ ଟୁନାଟୁନି ଆସିଛି, ଯେ ତା'ର ଦେଖନ୍ତୁ ଟୁନାଟୁନି ଆପଣମାନଙ୍କର ପଳେଇ ଆସିଛୁ ସବ୍ ଟପିକ୍ ହେଲା ଚିତ୍ର ଆଧାରିତ ମୌଖିକ ପ୍ରଶ୍ନ ଉତ୍ତର। ଆକ୍ଟିଭିଟି 2 ମୋର ଚାଲିଥିଲା, ଆକ୍ଟିଭିଟି 2 ଥିଲା ଶବ୍ଦଗୁଡ଼ିକରେ ଚ ଅକ୍ଷର ଚାରିପଟେ ଗୁଲ୍ ଓ ଟ ଅକ୍ଷର ଚାରିପଟେ ତ୍ରିଭୁଜ କରିବେ, ଏଇଟା ହେଲା ଆକ୍ଟିଭିଟି 2। ଏବଂ ଇଆର ଲର୍ଣ୍ଣିଂ ଆଉଟକମ୍ସ ଆପଣ ଇଭାଲୁଏସନ୍ କ୍ୱେଶ୍ଚନ୍ ଯଦି ଦେଖିବା, ଟ ଯେଉଁ ଟଗର ଦେଖନ୍ତୁ ଗୁଲ୍ ହେଇଛି, ଚରେ ଚକ ଗୁଲ୍ ହେଇଛି, ଏବଂ ଯଦି ଆର ଏଇଟା ହେଲା ଇଭାଲୁଏସନ୍ କ୍ୱେଶ୍ଚନ୍ ଥିଲା, ଏବଂ ଲର୍ଣ୍ଣିଂ ଆଉଟକମ୍ସ ଆପଣମାନଙ୍କର ଥିଲା ପ୍ରିଣ୍ଟ ଓ ପ୍ରିଣ୍ଟ ନ ହୋଇଥିବା ସାମଗ୍ରୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ,
ଏଇଟା ହେଲା କେଟାର ନା ସେ LRPର ଏବଂ ତାପରେ ସିଗ୍ନେଚର ହେଇଛି, ତାପରେ ହେଡ଼ମାଷ୍ଟର ସାଇନ୍ ମାରିଛନ୍ତି। ତ ଏଇଟାକୁ ଯଦି ଆପଣମାନଙ୍କର, ତାପରେ ମୁଁ ନେଇଥିଲି ଫାର୍ଷ୍ଟ ସେକେଣ୍ଡ ପିରିୟଡ଼ରେ ନେଇଥିଲି ମଧ୍ୟ, ଆଉ ଗୋଟେ କ୍ଲାସ୍ ୱାନ୍ରେ ବିଦ୍ୟା ପ୍ରବେଶ ନେଇଥିଲି, ଯେଉଁଟା ଫୁଟବଲ ଖେଳର ମଜା ନେଇଥିଲି, ଯେ ତା'ର ଯାହା ଚାଲିଛି ସିରିଏଲ୍ ଅନୁଯାୟୀ ଫୁଟବଲ ଖେଳର ମଜା। ଶିକ୍ଷକ ପିଲାମାନେ ଅଙ୍ଗଭଙ୍ଗୀ ସହ ଗୀତ ଗାଇ ବଲ୍ ଖେଳ ଖେଳିବେ, ଏଇଟା ଥିଲା ଆମର ମାନେ ଆକ୍ଟିଭିଟି ଆକ୍ଟିଭିଟି। ତାପରେ ଆଉ ଗୋଟେ ଆକ୍ଟିଭିଟି ନିଆହେଇଥିଲା ତା'ର, ଶିକ୍ଷକ ପିଲାମାନଙ୍କୁ ଅଙ୍ଗଭଙ୍ଗୀରେ ଅଭିନୟ କରିବାକୁ ସୂଚନା ଦେଇ ଅଭ୍ୟାସ କରାଇବେ, ଏଇଟା ଥିଲା ଆକ୍ଟିଭିଟି ଟୁ। ତ ଆପଣ ଯଦି ଏଇଟା ଦେଖିବେ, ତା'ର ହେଉଛି ଆପଣମାନଙ୍କର ତା'ର ଲର୍ଣ୍ଣିଂ ଇଭାଲୁଏସନ୍ କ୍ୱେଶ୍ଚନ୍, ଯାହା ତ ପଚାରିଥିଲା ମୌଖିକ ଲେଖା ହେଇନି। ଯଦି ତା'ର ହେଉଛି ଆପଣମାନେ ଦେଖିବେ ଯେ ବିଶେଷ କରି ଲର୍ଣ୍ଣିଂ ଆଉଟକମ୍ସ କ'ଣ ରହୁଛି, ଯେହେତୁ ବିଦ୍ୟା ପ୍ରବେଶର ନା ଅଧିକ ସମନ୍ୱୟ ଓ ନିୟନ୍ତ୍ରଣ ଶକ୍ତି ସହିତ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବ, ଏଇଟା ହେଉଛି ଆପଣମାନେ ତା'ପରେ ସିଗ୍ନେଚର୍ ମାରିବେ। ତ ଏଇଟା ଥିଲା ତା'ର ସିଗ୍ନେଚର୍ ମାରିବେ। ତ ଏହିପରି ଭାବରେ ଆପଣମାନେ ଲେସନ୍ ନୋଟ୍କୁ କରିପାରିବେ। ଯଦି ମୁଁ ଆଉ ଗୋଟେ ଲେସନ୍ ନୋଟ୍ ସିଧା ଦେଖାଉଛି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଇନ୍ ଟୋଟାଲ୍ ଲେସନ୍ ନୋଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା 11 ତାରିଖ 12 ତାରିଖ ଆପଣମାନେ ଏଠି ନିଆହେଇଛି ବିଭିନ୍ନ ଟପିକ୍, ଯେ ଫାର୍ଷ୍ଟ ସେକେଣ୍ଡ ଦେଖ ଓ କୁହ, ଚିତ୍ର ପଠନ, ଛବିକୁ ଦେଖି ପ୍ରଶ୍ନର ଉତ୍ତର ଆଲୋଚନା କରିବ, ଛବି ଆଧାରିତ କଥୋପକଥନ ଲେଖିବ, ଏଇଟା ହେଉଛି ଲର୍ଣ୍ଣିଂ ଆଉଟକମ୍ସ। ସେଥିରେ କେଉଁ ପକ୍ଷୀର ଗୋଡ଼ ଲମ୍ବା, ଏଇଟା ହେଉଛି ଇଭାଲୁଏସନ୍ କ୍ୱେଶ୍ଚନ୍। କେଉଁ ମାନେ ଏଇଟା କ୍ଲିଅର୍ ଭିଜିବୁଲ୍ ହେଉନି, କେଉଁ ଜୀବମାନେ ଗଛ ଚଢ଼ିପାରନ୍ତି, ସେ ଚିତ୍ର ସୂକ୍ଷ୍ମତାକୁ ନିରୀକ୍ଷଣ କରିବ, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଆ ଦେଖକୁ ଏଇଟା ସିଗ୍ନେଚର୍ ମରାଯାଇଛି। ଏଇଟା ଟୋଟାଲ୍ ଆପଣଙ୍କ ଆକ୍ଟିଭିଟିଟା ଦେଖନ୍ତୁ, ଲେସନ୍ ଆକ୍ଟିଭିଟିଟା କିପରି ଭାବରେ ହେଇଛି। ତ ଏହିପରି ଭାବରେ ଆପଣମାନେ କରିବେ, ପ୍ରତ୍ୟେକ ଦିନର ଆକ୍ଟିଭିଟି କରିବେ, ଯେହେତୁ LRP ଚାଲିଛି, ବିଦ୍ୟା ପ୍ରବେଶ ଚାଲିଛି ଏବଂ ଆପଣମାନଙ୍କ ଟପିକ୍ ଅଛି। ତ ଆପଣମାନେ ଏଜ୍ ପର୍ ଏଜ୍ପୁଲ୍ ସମସ୍ତେ ପ୍ରଶ୍ନ କରୁଛନ୍ତି, ଗୋଟେ କମେଣ୍ଟ ଆସୁଛି ଯେ ଆମେ କେତେ କାମ କରିବା, ଟିଚର୍ ବିଭିନ୍ନ କାମରେ ଇନଭଲ୍ଭ ରହୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି, ଆପଣ ଯେତିକି ପାରୁଛନ୍ତି କରନ୍ତୁ। ଯେ ଆପଣମାନେ ଯଦି ଫୁଲି କହିବେ ଆମେ 7ଟା ପିରିୟଡ଼ର ଲେସନ୍ ନୋଟ୍ଟା ଲେଖିକି କମ୍ପ୍ଲିଟ୍ କରିବା, ସେଇଟା ଯଦି ବହୁତ ଟିଚର୍ ଥିବେ ତାହେଲେ ସମ୍ଭବ ହୋଇପାରିବ। ଯଦି ଆମେ ଏକାଥରେ ମାନେ ସିଙ୍ଗଲ୍ ଟିଚର୍ ହେଇଯାଉଛି, ପ୍ରଥମରୁ ପଞ୍ଚମ ସିଙ୍ଗଲ୍ ଟିଚର୍ ସେଇଟା ସମ୍ଭବ ନୁହେଁ। ତା'ପରେ ଆପଣମାନେ ଦେଖିବେ ଡବଲ୍ ଟିଚର୍ରେ ବି ଆପଣମାନେ ଚାହିଁଲେ ଲେଖିପାରିବେ, ଯଦି ଅନ୍ୟାନ୍ୟ କାମରେ ଇନଭଲ୍ଭ ନଥିବେ। ତ ଶିକ୍ଷକ ଶିକ୍ଷୟତ୍ରୀ ବନ୍ଧୁଗଣ, ଏଇଟା ଥିଲା ଲେସନ୍ ନୋଟ୍ର ଗୋଟେ ଛୋଟ ନମୁନା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇଲି, ଭିଜିବୁଲ୍ କରାଇଲି କିଛି ମାତ୍ରାରେ। ଏଇଟା ଲେସନ୍ ନୋଟ୍ର ଗୋଟେ ଛୋଟ ନମୁନା, ଆକୁ ମଧ୍ୟ ଆପଣମାନେ ଆହୁରି ଭଲ ଭାବରେ ଚାହିଁଲେ ଲେଖିପାରିବେ, ଆହୁରି ସଫ୍ଟ ଟପିକ୍ ଭଲ ଭାବରେ ଲେଖିପାରିବେ। ତଥାପି ଆମର ମିନିମମ୍ ଯେତିକି ଲେଖିବା କଥା ନିଶ୍ଚିତ ରୂପରେ ଲେଖିବା ଉଚିତ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର୍ ବି କରନ୍ତୁ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯାହା ଆପଣମାନଙ୍କର ଦରକାର, ଯେଉଁଠି ଭୁଲ ଭାଲ ହେଉଛି ମୋତେ କୁହନ୍ତୁ, ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଗୋଟିଏ ରିକ୍ୱେଷ୍ଟ ରହୁଛି ଭିଡ଼ିଓ ଶେଷରେ ଆପଣମାନଙ୍କୁ, ଯେ ଆପଣମାନେ ଦୟାକରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର୍ କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଜିନିଷ ପହଞ୍ଚୁ। ତ ଶିକ୍ଷକ ଶିକ୍ଷୟତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିନ୍ତୁ ବିଦାୟ ରହୁଛି, ନମସ୍କାର।